ମାଛ ତରକାରୀ କାହାକୁ ବା ଭଲ ଲାଗିନଥାଏ। ଯଦି ସୁଆଦିଆ ମାଛ ତରକାରୀ ହେଇଥିବ ତ ଗିନା ସଫା ହେଇଯିବ ଖାଇଲା ବେଳେ। ତ ମାଛ ତରକାରୀଟା ଗୋଟେ ନୂଆ ଉପାୟରେ ବନେଇବା। ତ ତା ଗ୍ରେଭିଟା ପୁରା ମଟନ୍ ତରକାରୀର ଝୋଳ ପରି ଲାଗିବ। ତ ରେସିପିଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣ ଏମିତି କେବେ ମାଛ ତରକାରୀ ବନେଇଥିଲେ ନା ନାହିଁ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ୱେଲକମ୍ କରୁଛି ଗୋଟେ ନ୍ୟୁ ରେସିପି ସହିତ ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ମୁଁ ଏଠି ରୋହି ମାଛ 1.5 କିଲୋ ନେଇଛି। ତ ଆପଣ ରୋହି ମାଛ ବଦଳରେ ଭାକୁର ମାଛରେ ବି ରେସିପି ବନେଇ ପାରିବେ। ତ ଲୁଣ, ହଳଦୀ ଆଉ ଅଳ୍ପ ଲେମ୍ବୁ ରସ ଦେଇକି ଏଠି ମ୍ୟାରିନେଟ୍ କରି ନେଇଛି। ତ ଅଧଘଣ୍ଟା ଖଣ୍ଡେ ରେଷ୍ଟରେ ରଖିଥିଲି। ଆପଣଙ୍କ ପାଖରେ ଯେତିକି ସମୟ ଥିବ ସେଇ ଅନୁସାରେ ଆପଣ ରେଷ୍ଟରେ ରଖିପାରିବେ। ମାଛ ଭାଜିବା ପାଇଁ ମୁଁ ଏଠି ତେଲ ନେଇଛି। ଆପଣ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଭଲସେ ତେଲ ତାତିଗଲା ପରେ ମାଛ ସବୁକୁ ମୁଁ ଏଠି ଆଡ଼୍ କରିନେଲି। ତ 1 ମିନିଟ୍ ଛାଡ଼ିଦେବା। ତ 1 ମିନିଟ୍ ଛାଡ଼ିଲା ପରେ ମାଛକୁ ଏପଟ ସେପଟ କରି 2 ରୁ 3 ମିନିଟ୍ ଆମେ ମାଛକୁ ଭାଜି ନେବା। ଦେଖୁଥିବେ ମାଛ ଭଲସେ ଭାଜି ହେଇଗଲାଣି। ବାହାର କରିନେବା। ସେମ୍ ପ୍ରୋସେସରେ ଆଉ ବଳକା ମାଛ ବି ଆମେ ଭାଜି ନେବା। ଏଠି ମାଛ ପାଇଁ ଗୋଟେ ମସଲା ବନେଇବା। ମୁଁ ଏଠି ନେଇଛି 3ଟା ଟମାଟୋ, 2ଟା ପିଆଜ, 4ରୁ 5ଟା କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ନେଇପାରିବେ। ତେଜପତ୍ର ଖଣ୍ଡେ, ଜାଇତ୍ରୀ, ଡାଲଚିନି ଖଣ୍ଡେ, 2ଟା ଗୁଜୁରାତି, ଗୋଲମରିଚ, ଲବଙ୍ଗ ଆଉ ଅଧ ଚାମଚ ଜିରା। ତ ଏସବୁକୁ ବିନା ପାଣିରେ ଆମେ ଗ୍ରାଇଣ୍ଡ କରିନେବା। ତ ଭଲସେ ବାଟି ହେଇଯାଇଛି ମସଲା। ତ ସେମ୍ କରେଇରେ ଆଉ 2 ଚାମଚ ମୁଁ ଏଠି ତେଲ ଆଡ଼୍ କରି ନେଇଛି। ତେଲକୁ ତାତିବାକୁ ଦେବା। ତେଲ ତାତିଗଲା ପରେ 1 ଚାମଚ ମୁଁ ଏଠି ଜିରା ଆଡ଼୍ କରିଛି। ଜିରା ଭଲସେ ଫୁଟିଗଲାଣି। ତ 2ଟା ପିଆଜକୁ ମୁଁ ପତଳା ପତଳା କାଟିକି ନେଇଛି। ତ ପିଆଜର କଲର୍ ଚେଞ୍ଜ ହେଲା ଯାକେ ଭାଜି ନେବା। ପିଆଜ ଏଠି ଭଲସେ ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟ ଏଠି 2 ଚାମଚ ଦେଇଛି। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ଯାକେ ଆମେ ଭାଜି ନେବା। ଯେମିତି ଏହାର ଭଲସେ ତେଲ ଛାଡ଼ିଯିବ ସାଇଡ଼ରୁ। ତ ତରକାରୀଟା ବହୁତ ଭଲ ହେବ। ତ ବାଟିକି ରଖିଥିବା ପେଷ୍ଟକୁ ଏଠି ଆଡ଼୍ କରିନେବା। ହାଇ ଫ୍ଲେମ୍ରେ 2 ମିନିଟ୍ କଷି ନେବା। ଯେମିତି ଟମାଟୋ ମସଲା ଅଦା ରସୁଣ ପେଷ୍ଟ ସହିତ ଭଲସେ କଷି ହେଇଯିବ। ମସଲା ଆମେ ଯେତେ ଭଲସେ କଷିବା ଆମ ରେସିପିଟି ସେତେ ଭଲ ହେବ। ତ ଦେଖିପାରୁଥିବେ 2 ମିନିଟ୍ କଷିଲା ପରେ ବହୁତ ସୁନ୍ଦର କଲର୍ ଆସିଛି। ଆଉ ବାସ୍ନା ବି ବହୁତ ବଢ଼ିଆ। ଏଠି ମୁଁ 1 ଚାମଚ ନେଇଛି ଚିକେନ୍ ମସଲା, 1 ଚାମଚ ନେଇଛି ମଟନ୍ ମସଲା। ତ ନିଶ୍ଚିନ୍ତ ଆଡ଼୍ କରନ୍ତୁ। କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ମସଲାକୁ ଭଲସେ କଷି ନେବା। ଆପଣ ଥରେ ଏମିତି ମାଛ ତରକାରୀ ବନାନ୍ତୁ। ଘରେ ସମସ୍ତେ ବହୁତ ପସନ୍ଦ କରିବେ। ଟେଷ୍ଟ ବି ବହୁତ ବଢ଼ିଆ। ତ ଅଳ୍ପ ପାଣି ଦେଇକି ଆଉ ଟିକେ ଭଲସେ କଷି ନେବା। ତ ମସଲାକୁ ଭଲସେ କଷିବା ପାଇଁ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବା। ତ ଦେଖିପାରୁଥିବେ ବହୁତ ସୁନ୍ଦର ବାସ୍ନା ସହିତ ବଢ଼ିଆ କଲର୍ ବି ଆସିଛି। ମୁଁ ଏଠି 3ଟା ଆଳୁ ସିଝା ଆଉ ଛୁଇଁକୁ ସିଝେଇକି ନେଇଛି। ତ ଛୁଇଁର କମ୍ବିନେସନ୍ ମାଛ ତରକାରୀରେ ବହୁତ ବଢ଼ିଆ ଲାଗିବ। ତ ଛୁଇଁର ସିଜନ୍ ଚାଲିଛି, ନିଶ୍ଚିନ୍ତ ଆଡ଼୍ କରନ୍ତୁ।
ତ ମସଲା ସହିତ ଭଲସେ କଷି ନେବା ଛୁଇଁକୁ ଆଉ ଆଳୁକୁ। ତ କଭର କରିନେବା ମସଲା ସହିତ ଛୁଇଁକୁ ଆଳୁକୁ ଭଲସେ କଷି ହେବା ପାଇଁ। ଆପଣ ରେସିପିଟି ନ ବନେଇଲେ ଜାଣିପାରିବେନି ଯେ ତରକାରୀଟା କେତେ ସୁଆଦିଆ ହେଇଥିଲା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର সেই ଅନୁସାରେ ଗରମ ପାଣି ଆଡ୍ କରିନିଅନ୍ତୁ, ଟେଷ୍ଟଟା ବହୁତ ଭଲ ରହିବ। ଆଉ ଆଜିକାଲି ନୂଆ ଆଳୁ ପଡ଼ିଛି, ତ ଥଣ୍ଡା ପାଣି ଦେଲେ ପୁରା ଆହୁରି ଟାଣ ହେଇଯିବ, ତ ଗରମ ପାଣି ୟୁଜ୍ କରନ୍ତୁ। ତାକୁ ବଏଲ୍ ହେବା ପାଇଁ ଦେବା। ଝୋଳ ଏଠି ଫୁଟିଗଲାଣି, ତ ମାଛ ସବୁକୁ ଆଡ୍ କରିନେବା। ତରକାରୀରେ ମାଛ କାହାକୁ କାହାକୁ ପସନ୍ଦ ନିଶ୍ଚିନ୍ତ କମେଣ୍ଟ କରିବେ। ମୋତେ ତ ମାଛ ତରକାରୀରେ ମାଛର ମଥା ବହୁତ ପସନ୍ଦ। ତ ହାଇ ଫ୍ଲେମ୍ରେ ଭଲସେ ବଏଲ୍ କରିନେବା ତରକାରୀକୁ। ଗୋଟେ ମିନିଟ୍ ବଏଲ୍ ହେଲା ପରେ ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ଆସିଛି। ଏଠି ଧନିଆ ପତ୍ର ଆଡ୍ କରିନେବା। ତ ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିନେବେ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୋ ରେସିପି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ପୁଣି ଦେଖାହବ ଗୋଟେ ନୂଆ ରେସିପି ସହିତ। ଥ୍ୟାଙ୍କ ୟୁ।